ଜୟ ଜଗନ୍ନାଥ। ମୁଁ ଗୁରୁ ପୃଷ୍ଟି ହାସ୍ୟ ନେତା ବିଶ୍ୱ ଦରବାରରେ ଅଛି। ଏଇ କିଛି ଦିନ ତଳେ 3-4 ଦିନ ତଳେ ସୋସିଆଲ ମିଡ଼ିଆରେ ମୁଁ ଏକ ଭିଡ଼ିଓ ମୋର ପୋଷ୍ଟ ଯାଇଥିଲା। ଯେଉଁ ରାନୀ ମ୍ୟାଡ଼ାମ୍ ବା ବଡ଼ ଭଉଣୀ ରାନୀ ଅପା ଯାଇକି ଧଉଳି ଗଣନାଟ୍ୟରେ ସାହାଯ୍ୟ କରିଥିଲେ। ସାହାଯ୍ୟ କରିବା ସମୟରେ କିଛି ତାଙ୍କ ବାଇକ୍ ମୋତେ ଖରାପ ଲାଗିଥିଲା। ସେଥିପାଇଁ ମୁଁ ତାଙ୍କ ବିରୁଦ୍ଧରେ ମୁଁ ବାଇଟ୍ ଦେଇଥିଲି ସୋସିଆଲ ମିଡ଼ିଆରେ, ଯେଉଁଟାକି ରାନୀ ମ୍ୟାଡ଼ାମ୍କୁ ବହୁତ ଖରାପ ଲାଗିଛି ଏବଂ ରାନୀ ମ୍ୟାଡ଼ାମ୍ଙ୍କର ପ୍ରଶଂସକ ଯେଉଁମାନେ ରାନୀ ମ୍ୟାଡ଼ାମ୍କୁ ଭଲ ପାଆନ୍ତି ତାଙ୍କୁ ବି ବହୁତ ଖରାପ ଲାଗିଛି। ସେଥିପାଇଁ ମୁଁ ଦୁଃଖିତ। ଏ ଭିଡ଼ିଓଟିରେ କହିବା ପାଇଁ ମୁଁ ଚାହେଁ ଯେ ରାନୀ ମ୍ୟାଡ଼ାମ୍ ବା ରାନୀ ଅପା, ଆପଣଙ୍କ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦୁଃଖ ପାଇଛନ୍ତି, ସେଥିପାଇଁ ମୋତେ କ୍ଷମା କରିଦେବେ। ଏବଂ ମୁଁ କାର୍ଯ୍ୟ କରୁଥିବା ଅନୁଷ୍ଠାନ ବିଶ୍ୱ ଦରବାରର କୌଣସି ସମ୍ପୃକ୍ତି ନାହିଁ